ହ୍ୟାଲୋ ଫ୍ରେଣ୍ଡ, ଫିର୍ ହାଜିର ହୋଇଛି ହଲିଉଡ଼ ବଲିଉଡ଼ର ବଛା ବଛା ଆକ୍ସନ୍, ଆଡ଼ଭେଞ୍ଚର, ଲଭ୍ ଷ୍ଟୋରି ମୁଭିଜକୁ ନେଇ। ଫିର୍ ଦେଖିବା ହସେଇବା ଭଳି comedy action movies, love action movies, adventure movies ବିଷୟରେ ଜାଣିବା ଏବଂ ଏଣ୍ଟରଟେନମେଣ୍ଟ ହେବା। ତେଣୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ବଛା ବଛା ହଲିଉଡ଼ ବଲିଉଡ଼ ମୁଭିଜ୍ ଦେଖିବା ପାଇଁ। ତ ଚାଲନ୍ତୁ ମୁଭିଜକୁ ବିଷୟ। ପ୍ରଥମ ମୁଭିଜ୍ ଆପଣଙ୍କ ପାଇଁ ନେଇ ଆସିଛି ଦି ଲଷ୍ଟ ସିଟି। 2022ରେ ରିଲିଜ୍ ହୋଇଛି। ଏହା ଏକ କମେଡି ସହିତ ଆଡ଼ଭେଞ୍ଚର ଭରା ମୁଭି। ଏହି ମୁଭିଜ୍ କାହାଣୀରେ ଏକ ଲରିଟା ନାମକ ଝିଅର, ଯିଏକି ସେ ଏକ ରାଇଟର। ଦିନେ ତାଙ୍କର ପ୍ରମୋସନ୍ ପାଇଁ ଯାଉଥିବା ରାସ୍ତାରେ ଏକ ଯୁବକ ତାଙ୍କୁ କିଡ଼ନାପ୍ କରୁଛି। କିଡ଼ନାପ୍ କରିବାର ଉଦ୍ଦେଶ୍ୟ, ସେ ଯୁବକ ଜଣକ ଝିଅ ମାଧ୍ୟମରେ ଏକ ଖଜାନା ପର୍ଯ୍ୟନ୍ତ ପହଞ୍ଚି ପାରିବ। କିନ୍ତୁ ଲରିଟା ନାମକ ଝିଅ ଏହି ଖଜାନା ବିଷୟରେ କିଛି ଜାଣିନାହିଁ। କିନ୍ତୁ ହିରୋ ସେଠାରେ ପହଞ୍ଚି ଯାଉଛି ଏବଂ ଲରିଟାକୁ ବଞ୍ଚେଇବା ପାଇଁ। କିନ୍ତୁ ମୁଭିଜରେ ଝିଅକୁ ବଞ୍ଚାଇ ପାରିବ କି ନାହିଁ, ତାହା ଆହୁରି କିଛି ଇଣ୍ଟରେଷ୍ଟିଂ ପାର୍ଟକୁ ଦେଖିବା ପାଇଁ ଆପଣଙ୍କୁ ମୁଭିଜକୁ ଥରେ ଦେଖିବାକୁ ପଡ଼ିବ। ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ ହିନ୍ଦୀ ଭର୍ଜନରେ ଭିଡ଼ିଓକୁ ଦେଖି। ଦ୍ୱିତୀୟ ମୁଭିସ୍ ଆପଣଙ୍କ ପାଇଁ ନେଇ ଆସିଛି ଜୁଲି କ୍ରୁଇସ୍। 2021ରେ ରିଲିଜ୍ ହୋଇଛି। ଏହା ଏକ ଆଡ଼ଭେଞ୍ଚର ଭରା ମୁଭିସ୍। ଏହି ମୁଭିସ୍ କାହାଣୀରେ ଏକ ଡକ୍ଟର ଜୁଲିର କାହାଣୀ, ଯିଏକି ତାଙ୍କର ଭାଇ ସହିତ ଆମାଜନ ଜଙ୍ଗଲ ଭିତରକୁ ଯାଉଛି ଏକ ବୃକ୍ଷ ସନ୍ଧାନ କରିବା ପାଇଁ, ଯେଉଁ ବୃକ୍ଷ କି ମୃତ୍ୟୁ ହୋଇଥିବା ଲୋକମାନଙ୍କୁ ଜୀବନର ବଞ୍ଚାଇ ପାରିବ। କିନ୍ତୁ ଜଙ୍ଗଲ ଭିତରେ ପ୍ରବେଶ କରିବା ପରେ ଏମିତି ଏକ ରହସ୍ୟ ଭରା ଘେରରେ ପଡ଼ିଯାଉଛି, ଯାହାକୁ ଜାଣିବା ପାଇଁ ଏହି ମୁଭିସ୍କୁ ଥରେ ଦେଖିବାକୁ ପଡ଼ିବ। ତୃତୀୟ ମୁଭିସ୍ ଆପଣଙ୍କ ପାଇଁ ନେଇ ଆସିଛି Dora and the Lost City of Gold। 2019ରେ release ହୋଇଥିବା ଏକ କମେଡି ଆଡ଼ଭେଞ୍ଚର ମୁଭିସ୍। ଏହି ମୁଭିସ୍ କାହାଣୀରେ ଏକ ଡୋରା ନାମକ ଝିଅ, ଯିଏକି ତାଙ୍କର ଫ୍ୟାମିଲି ସହିତ ଜଙ୍ଗଲ ଭିତରେ ରହୁଛି, କାରଣ ତାଙ୍କର ପିତାମାତା ଏକ ଗୋଲ୍ଡ ସହରକୁ ଖୋଜିବା ପାଇଁ ଅନେକ ପ୍ରୟାସ କରିଛନ୍ତି। ଏପଟେ ଡୋରା ବଡ଼ ହେବା ପରେ ସହରକୁ ପଢ଼ିବା ପାଇଁ ଯାଉଛି। କିନ୍ତୁ କିଛି ଦିନ ପରେ ଝିଅକୁ ଖବର ମିଳିଛି ଯେ ତାଙ୍କର ପିତାମାତା କିଡ଼ନାପ୍ ହୋଇଛନ୍ତି। ଏହି ଅବସରରେ ଡୋରା ତାର ସାଙ୍ଗସାଥୀଙ୍କ ସହିତ ପିତାମାତାଙ୍କୁ ଖୋଜିବାକୁ ଯାଉଛି। କିନ୍ତୁ ଡୋରା ତାଙ୍କର ପିତାମାତାଙ୍କୁ ବଞ୍ଚାଇ ପାରିବ କି ନାହିଁ, ଏହି ସବୁ ଜାଣିବା ପାଇଁ ମୁଭିସ୍କୁ ଥରେ ଦେଖିବାକୁ ପଡ଼ିବ।